अन्य खबर को आसीबा दुई सप्ताह रे राजधानी रे तीनी तीनी टी हत्याकांड हला हेले धरा पड़ी नहांती अभियुक्त होटल हाईवे इन रे हत्या मामला रे जेउ आधार कार्ड को नै पुलिस खोलताड़ चलाई थिला ताहा फेक थिबा जणा पड़छे सेबडा नयापली आईआरसी विलेज घटना रे हत्याकारी को धरिबा दुरे थाउ यार निर्दिष्ट कारण भी जणा पड़िने ए सब घटना कमिश्नरेट पुलिस रो निद हो जाइछे होटल हाईवे इन रु मिलिला लक्ष्मीप्रिया विश्वाळंक रक्तजुडुबुडु मृतदेह प्राथमिक तदंतरु लक्ष्मीक बॉयफ्रेंड आदित्य महापात्र ही हत्याकारी बोली संदेह करथिला पुलिस कारण होटल रूम रु मिलिथिला आदित्यंक आधार कार्ड आधार तथ्य को भित्ति करी जांच ओ अभियुक्त को धरिबा को उद्यम आरंभ कला पुलिस हेले एथिरे आसीछि भिन्न मोड होटल रे दिया जायथिबा आधार कार्ड फेक होइथिबा जणा पडिछि कारण एथिरे थिबा ठिकणा फोटो सबु मिछ होइथिबा संदेह करा जाउछि एभलि स्थिति रे फेरार आदित्य को धरिबा पुलिस पई एक चैलेंज पालटिछि मंचेश्वर केस रे जदियो अक्यूज्ड रो ना थिला किंतु सी निजर फेक आईडी आइडेंटिफिकेशन देथिले जोटा इनिशियली पुलिस को इन्वेस्टिगेशन रे बाटबणा करथिला किंतु वर्तमान पुलिस अक्यूज्ड विषय रे सठिक खबर अछि एवं से विषय रे मध्ये आमे चेष्टा करूछु से किपरि शीघ्र गिरफ हेबे 21 अगस्त 2018 नयापली आईआरसी विलेज स्कूल पडिया रे पूर्णचंद्र नायक को हत्या एही घटना को 10 दिन पुरिलाणी हेले आदि जाय ना हत्याकारी गिरफ हला ना स्पष्ट हला हत्यार कारण प्राथमिक तदंतरु राजनैतिक शत्रुता बस्ती भितरे स्कूल विवाद किंबा सरकारी जमी हातेइबाकु नै विवादरु हत्या होइथाइ पारे बोली संदेह करा जाउथिला हेले एजे निर्दिष्ट कारण खोजि पारिनि पुलिस दुई दुईटी मर्डर मिस्ट्री रु परदा हटि नथिबा बेले 30 तारिख रे राजधानी उपकंठ बंगवारी रे आउ जणे वृद्धांक हत्या पुलिस रो चिंता बढ़ाइछि सबठारु बड़ कथा हला एसबु घटना रे केही प्रत्यक्षदर्शी नहांति तेणु हत्याकारी को गिरफ करिबा पुलिस पई एतटा सहज हेबनि बोली कहिसेंति पूर्वतन पुलिस डीजी गच्छर के ब्रांच ब्रिज यदि चलते पुलिस ताक धरवा पाए से पत्र पर्यंत पलाइव हाँ तो सब से माने जिसमें मर्डर करती ना कौन प्रकार क्राइम करती किए भी धारा को पड़वापाई करती ना से यहाँ भावी करती मुझे जो प्रकार करी किए जानव नहीं सो ये तीनोटि जाक केस जेहेतु अक्यूज अननोन थिले आमको वर्कआउट करिवारे समय लगी लगे किंतु मोर विश्वास जे पुलिस निश्चित भाव से केस गुड़ी आमे गुरुत्व देइछु एवं ताकु सेथिरे आशाई माने धरा पड़िबे कमिश्नरेट पुलिस रे अभिज्ञ अधिकारी को संख्या कम नहीं वैषयिक ज्ञान कौशल रो सहायता भी मिलुछि हेले दुई सप्ताह भितरे तीन तीनटी हत्याकांड पुलिस रो निद हो देइछि भुवनेश्वर रो कैमरामैन प्रशांत मंडल को सह रवि कुमार प्रधान न्यूज 18 ओडिया ଭୁବନେଶ୍ୱର ବିମାନବନ୍ଦରରୁ ପୁଣି ସୁନା ଜବତ କିଛି ଦିନର ବ୍ୟବଧାନ ପରେ ସୁନା ଜବତ କରିଛି କଷ୍ଟମ ବିଭାଗ କୁଆଲାଲମ୍ପୁରରୁ ଏୟାର ଏସିଆ ବିମାନରେ ବେଆଇନ ଭାବେ ସୁନା ନେଇ ଭୁବନେଶ୍ୱର ଆସିଥିବା ଦୁଇଜଣ ଚେନ୍ନାଇ ଯାତ୍ରୀଙ୍କୁ ଅଟକ ରଖିଛି କଷ୍ଟମ ବିଭାଗ ସେମାନଙ୍କଠାରୁ 340 ଗ୍ରାମ ସୁନା ଜବତ ହୋଇଛି ଜବତ ସୁନାର ମୂଲ୍ୟ 10,56,000 ଟଙ୍କା ହେବ ବୋଲି କଷ୍ଟମ ବିଭାଗ ପକ୍ଷରୁ ଆକଳନ କରାଯାଇଛି ଏକ ଟ୍ରଲି ବ୍ୟାଗ୍ର ଚକା ଭିତରେ ଏହି ସୁନା ରଖି ଭୁବନେଶ୍ୱର ଅଣାଯାଇଥିଲା ସତର ଦିନରେ ପହଞ୍ଚିଛି ଶିକ୍ଷକ ଅଧ୍ୟାପକଙ୍କ ଆନ୍ଦୋଳନ ଭୁବନେଶ୍ୱର ଲୋୟର ପିଏମ୍ଜିରେ ଜାରି ରହିଛି ଧାରଣା ଏଯାଏ କୌଣସି ସମାଧାନର ବାଟ ବାହାରୁ ନଥିବାରୁ ଦିନକୁ ଦିନ ଆନ୍ଦୋଳନକାରୀ ଶିକ୍ଷକଙ୍କ ମଧ୍ୟରେ ଅସନ୍ତୋଷ ବଢ଼ିବାରେ ଲାଗିଛି ଗୁରୁଦିବସରେ ଗାନ୍ଧିମାର୍ଗରେ ଏକାଠି ହେବେ 60,000ରୁ ଅଧିକ ଶିକ୍ଷକ ଓ ଅଧ୍ୟାପକ କଳା ବ୍ୟାଜ୍ ପିନ୍ଧି ଗୁରୁଦିବସକୁ କଳା ଦିବସ ଭାବେ ପାଳନ କରିବାକୁ ସଂଘ ନିଷ୍ପତ୍ତି ନେଇଛି 5 ତାରିଖ ସୁଦ୍ଧା ସରକାର ଦାବି ପୂରଣ ନ କଲେ 6 ତାରିଖରୁ ସମସ୍ତ ସ୍କୁଲ କଲେଜରେ ତାଲା ପକାଇ ଦିଆଯିବ ଏହି ପରିସ୍ଥିତି ପାଇଁ ରାଜ୍ୟ ସରକାର ଦାୟୀ ରହିବେ ବୋଲି ସଂଘ ଚେତାବନୀ ଦେଇଛି ଦେଖନ୍ତୁ ଆଜି ଆନ୍ଦୋଳନକୁ 16 ଦିନ ହେଲା ଆଉ ରାତି ପାଇଲେ ଗତ ବର୍ଷର ରେକର୍ଡ ଆମେ ଭାଙ୍ଗିବୁ ଅର୍ଥାତ୍ ଆର୍ଥର ଏଇ 17 ଦିନ ଷ୍ଟ୍ରାଇକ୍ରେ ବସିସାରିଲା ପରେ 1 ତାରିଖ ଦିନ ସେପ୍ଟେମ୍ବର 1 ତାରିଖ ଦିନ ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ ଯେ ବ୍ଲକ୍ ଗ୍ରାଣ୍ଡ ଉଠିଲା ସେଇଦିନଠାରୁ ଆଜି ପର୍ଯ୍ୟନ୍ତ ଆମେ ସେ ଦରମାକୁ ନେଇନୁ ଏହା ରାଜ୍ୟ ସରକାରଙ୍କର ଗୋଟେ ବଡ଼ ବିଫଳତା ବୋଲି ସେ ନିଜେ ଭାବିବା ଉଚିତ ତେବେ ଅପେକ୍ଷା କରନ୍ତୁ 5 ତାରିଖ ଏବଂ 6 ତାରିଖରୁ ଯେଉଁଟା ମହା ସମାବେଶ ଏବଂ ଯେଉଁ ସ୍କୁଲ କଲେଜ ବନ୍ଦ ହେବ ସେଥିରେ ଯେଉଁ ପରିସ୍ଥିତି ହେବ ସେଥିରେ ମାନ୍ୟବର ମନ୍ତ୍ରୀ ଦାୟୀ ରହିବେ
ରାଜ୍ୟରେ ମହିଳାଙ୍କୁ ଅଣଦେଖା ପ୍ରସଙ୍ଗକୁ ଆଧାର କରି ଶାସକ ବିରୋଧୀ ହାୱାକୁ ବ୍ୟାପକ କରିବ ବିଜେପି ମହିଳା ମୋର୍ଚ୍ଚା। ଏହି ସଂକଳ୍ପ ସହ ଶେଷ ହୋଇଛି ବିଜେପି ମହିଳା ମୋର୍ଚ୍ଚାର ଦୁଇଦିନିଆ ମହାଅଧିବେଶନ। ଦଳୀୟ ସାଂଗଠନିକ ବିସ୍ତାର ସହ ବୁଥ୍ ସ୍ତରରେ ଦଳୀୟ ସଶକ୍ତିକରଣ, ସୋସିଆଲ ମିଡିଆର ବ୍ୟାପକ ବ୍ୟବହାରକୁ ନେଇ କର୍ମୀମାନଙ୍କୁ ଦଳୀୟ ନେତୃବୃନ୍ଦ ଦେଇଥିଲେ ଗୁରୁମନ୍ତ୍ର। ବିଜେପି ମହିଳା ମୋର୍ଚ୍ଚାର ବୁଥ୍ ଟାର୍ଗେଟ୍, ଆଗାମୀ ଦିନରେ ବୁଥ୍ ସ୍ତରରେ ମହିଳା ସଂଗଠନକୁ ସଶକ୍ତ କରିବ ମୋର୍ଚ୍ଚା। ରାଜ୍ୟରେ ଥିବା ଦଳର 37,000 ବୁଥ୍ କର୍ମକର୍ତ୍ତାଙ୍କୁ ଅଧିକ କ୍ରିୟାଶୀଳ କରାଯିବା ସହିତ ରାଜ୍ୟ ସରକାରଙ୍କ ମହିଳା ବିରୋଧୀ କାର୍ଯ୍ୟକ୍ରମ ଓ ମହିଳାଙ୍କୁ ଅଣଦେଖା ନୀତିକୁ ପ୍ରସଙ୍ଗ କରାଯିବ। ବିଜେପି ମହିଳା ମୋର୍ଚ୍ଚାର ଦୁଇଦିନିଆ ମହାଅଧିବେଶନର ଶେଷ ଦିନରେ ଏହି ସଂକଳ୍ପ ନେଇଛି ମୋର୍ଚ୍ଚା। ରାଜ୍ୟରେ ନାରୀ ନିର୍ଯାତନା ରୋକିବା, ମହିଳା ସଶକ୍ତିକରଣ ଓ ସୋସିଆଲ ମିଡିଆର ବ୍ୟାପକ ବ୍ୟବହାର ନେଇ କର୍ମକର୍ତ୍ତାଙ୍କୁ ଗୁରୁମନ୍ତ୍ର ଦେଇଥିଲେ ଦଳର ବରିଷ୍ଠ ନେତା। କି କହୋ ଦିଲ ସେ ନବୀନ ବାବୁ ନହିଁ ଫିର ସେ, କହୋ ଦିଲ ସେ ମୋଦିଜୀ ଫିର ସେ, ୟେ ହମ ନାରା ଲେକି ହମ କାମ କରେଙ୍ଗେ। ଅଗଲେ ମହିନେ ମେ ଭାରତୀୟ ଜନତା ପାର୍ଟି ମହିଳା ମୋର୍ଚ୍ଚା କି ରାଷ୍ଟ୍ରୀୟ କାର୍ଯ୍ୟସମିତି ଓଡ଼ିଶା ମେ ପୁରୀ ମେ ସମ୍ପନ୍ନ ହୋ ରହି ହେ। ମହିଳାମାନଙ୍କୁ ତୃଣମୂଳ ସ୍ତରରେ ସଂଗଠନକୁ ସୁଦୃଢ଼ କରି ସରକାର ବିରୋଧୀ ଆନ୍ଦୋଳନ ସାରା ପଞ୍ଚାୟତରେ ତିଆରି କରାଯିବ, ଏହା ହିଁ ମହାଅଧିବେଶନର ନିଷ୍ପତ୍ତି। ଯେଉଁ ସରକାର ମହିଳାଙ୍କ ଅହିତରେ ଠିଆ ହୋଇଛି ସେ ସରକାରକୁ ଓପାଡ଼ି ଫୋପାଡ଼ିବାର ଦାୟିତ୍ୱ ଓଡ଼ିଶାର ମାତୃ ସମାଜ ନେବେ। କାର୍ଯ୍ୟକ୍ରମରେ ଯୋଗଦେଇ କେନ୍ଦ୍ର ପେଟ୍ରୋଲିୟମ ଓ ଦକ୍ଷତା ବିକାଶ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ରାଜ୍ୟରେ ମହିଳା ଶକ୍ତି ହିଁ ମହିଳା ବିରୋଧୀ ରାଜ୍ୟ ସରକାରଙ୍କୁ ଉଚିତ ଜବାବ ଦେବ ବୋଲି କହିଥିଲେ। ସେପଟେ ଏହି ମହା ଅଧିବେଶନକୁ ନେଇ କର୍ମକର୍ତ୍ତାଙ୍କ ଭିତରେ ଥିଲା ଉତ୍ସାହ। ଓଡ଼ିଶା ସରକାରଙ୍କର ମହିଳା ବିରୋଧୀ ମନୋବୃତ୍ତି ପାଇଖିନା ହେଲେ, ଘରେ ବିଜୁଳି ଗଲେ, ମୁଣ୍ଡ ଉପରେ ପକ୍କା ଛାତ ହେଲେ ଗରିବର ସ୍ୱାଭିମାନ ବଢ଼ିବ, ଗରିବ ସଶକ୍ତିକରଣ ହେବ। କାହିଁକି ଓଡ଼ିଶା ସରକାର ଏଥିରେ କୁଣ୍ଠା ପ୍ରକାଶ କରୁଛନ୍ତି, ଏ ପ୍ରଶ୍ନ ମହିଳା ମୋର୍ଚ୍ଚା ଘରେ ଘରେ ପ୍ରଶ୍ନକୁ ଉଠାଇବ। ଓଡ଼ିଶାରେ ଆଜିର ମହିଳାଟିଏ ଅଟୋରେ ଖଟରେ ବାଟରେ ପ୍ରସବ କରୁଛି, ଡାକ୍ତରଖାନାରେ ଡାକ୍ତର ଅଭାବ ରହୁଛି, ସ୍କୁଲରେ ଶିକ୍ଷକଙ୍କର ଅଭାବ ରହୁଛି, ପାନୀୟ ଜଳର ଅଭାବ ରହୁଛି, ବିଭିନ୍ନ ସମସ୍ୟା। ଯେମିତି ତୃଣମୂଳ ସ୍ତରରେ କାମ କରନ୍ତୁ, ଦେଖନ୍ତୁ ରାଜ୍ୟ ସରକାରଙ୍କର ମହିଳା ନୀତି ବିରୋଧରେ ଭାରତୀୟ ଜନତା ପାର୍ଟିର ମହିଳା ମୋର୍ଚ୍ଚା ଛିଡ଼ା ହେବ। ମହା ଅଧିବେଶନରେ ଦଳୀୟ ସଂଗଠନକୁ ନିଜ ନିଜ ଅଞ୍ଚଳରେ ମଜବୁତ କରିପାରିଥିବା ବୁଥ୍ ସ୍ତରୀୟ କର୍ମକର୍ତ୍ତାଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଆସନ୍ତା ସେପ୍ଟେମ୍ବର 29ରେ ପୁରୀରେ ବିଜେପି ମହିଳା ମୋର୍ଚ୍ଚାର ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ଓ ବୁଥ୍ କର୍ମକର୍ତ୍ତା ସମ୍ମିଳନୀ ଆୟୋଜନ ପାଇଁ ଏହି ଅବସରରେ ନିଆଯାଇଛି ନିଷ୍ପତ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଶାନ୍ତ ପାତ୍ରଙ୍କ ସହ ମନୋଜ ଜେନା, News18 ଓଡ଼ିଆ।